ମାନେ ଛାତ୍ର କଂଗ୍ରେସ କେବେ ଚୁପ୍ ବସି ନାହିଁ। ଆମେ ଦୁଇ ଦୁଇ ଥର ଥରେ ପ୍ରୋଟେଷ୍ଟ କରିଥିଲୁ, ଥରେ ଧାରଣା ଦେଇଥିଲୁ, ଆମେ ଅପେକ୍ଷା କରିଛୁ। ପୁଣି 22 ତାରିଖ ବିଧାନସଭା ଷ୍ଟାର୍ଟ ହବ, ବିଧାନସଭାରେ କଥା ପଡ଼ିବ। ଛାତ୍ର କଂଗ୍ରେସ କେବେ ଚୁପ୍ ବସେ, ଆଗାମୀ ଦିନରେ ଆପଣ ଦେଖିବେ କୌଣସି ଯେକୌଣସି ଇସ୍ୟୁ ହଉ ଛାତ୍ର କଂଗ୍ରେସ ପ୍ରଥମେ ଆଗେ ଛାତ୍ର କଂଗ୍ରେସ ଉଠାଏ। ସେଇପାଇଁ ରାଜ୍ୟପାଳଙ୍କ ପୁଅ ଯେଉଁଭଳି ଭାବରେ ଏ କାରନାମା କରିଛନ୍ତି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଆକୁ ଉଚିତ ଜବାବ ଦେବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ। ନା ଆଗାମୀ ଦିନରେ ଦେଖିବେ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମିଳିତ ଭାବରେ ଗଭର୍ଣ୍ଣର ହାଉସ୍ ଧାରଣା ଦେଇଥିଲା ଏବଂ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ କେବେ ଚୁପ୍ ବସିବ ନାହିଁ। ଆର ଉଚିତ ଜବାବ ରାଜ୍ୟପାଳଙ୍କୁ ଦିଆଯିବ। ଆପଣ ଅପେକ୍ଷା କରନ୍ତୁ, 22 ତାରିଖ ବିଧାନସଭା ଆରମ୍ଭ ବେଳକୁ କଂଗ୍ରେସ ବିଧାୟକ ଦଳମାନେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଏବଂ ଛାତ୍ର କଂଗ୍ରେସ କେବେ ଚୁପ୍ ବସି ନାହିଁ ଏବଂ ରାଜ୍ୟପାଳ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଓଡ଼ିଆ ଅସ୍ମିତା କହି ସେମାନେ ଯେଉଁ ସରକାରକୁ ଆସିଥିଲେ ତାହା ସମ୍ପୂର୍ଣ୍ଣ ବାହାସ୍ଫଟ ବୋଲି ଓଡ଼ିଆ ଲୋକ ଜାଣି ସାରିଲେଣି। ସେଥିପାଇଁ ଆମେ ଆର ଦୃଢ଼ ବିରୋଧ କରୁଛୁ। ଗୋଟେ ଓଡ଼ିଆ ଲୋକକୁ ଜଣେ ଅଣ ଓଡ଼ିଆ ବାଡ଼େଇବ କେତେ ଦୂର ଯୁକ୍ତିଯୁକ୍ତ? ଓଡ଼ିଆ ଲୋକ ହିଁ ଆର ଜବାବ ଦେବେ। ଓଡ଼ିଆ ଲୋକ କଣ ଏତେ ତଳ ସ୍ତରର ଲୋକ ନା କଣ? ନିଜେ ଜାଣିବା ଦରକାର ସିଏ ଜଣେ ଓଡ଼ିଆ ବୋଲି। ଜଣେ ଅଣ ଓଡ଼ିଆ ଆସି ଗୋଟେ ଓଡ଼ିଆ ଲୋକକୁ ବାଡ଼େଇବ, ମୁଖ୍ୟମନ୍ତ୍ରୀ କେମିତି ଚୁପ୍ ବସୁଛନ୍ତି? କେମିତି ତାଙ୍କ ଛାତି ହୃଦୟ ଫାଟି ଯାଉନାହିଁ? ଗୋଟେ ଓଡ଼ିଆ ଲୋକକୁ ଜଣେ ଅଣ ଓଡ଼ିଆ ଆସି 4-4 ଘଣ୍ଟା କାଳ ବାଡ଼ଉଛି କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍, ନିରବ ଦଶଟା କେସ୍ ଏଫଆଇଆର୍ ରୁଜୁ ହଉନାହିଁ। ଚାପରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରାଜ୍ୟପାଳଙ୍କ ପାଖରେ ନଇ ନମସ୍ତ ହେଇ ପଡ଼ିଛନ୍ତି। ମାଙ୍କଡ଼ ପୁଅ ଯେମିତି ଇଏ ମାରିଲେ କିଛି ଇଏ ନାହିଁ, ତୁ ଗୁହାରି କରିବୁ ଯାହାକୁ ମୁଁ ତାକୁ ସେଇଟା କରିଛି, ଏମାନେ କାହାକୁ ପାଖରେ ଗୁହାରି କରିବେ? ଆମ ରାଜ୍ୟର ରାଜ୍ୟପାଳ ଯଦି ଏଭଳିଆ ତାଙ୍କ ପୁଅ କରୁଛନ୍ତି, ଗୁହାରି କରିବେ କାହାକୁ? ସେମାନେ ଦୃଢ଼ ଜବାବ ଦେବ କଂଗ୍ରେସ କେବେ ଚୁପ୍ ବସିବ ନାହିଁ। ଓଡ଼ିଆ ଜାତି ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ ଯେକୌଣସି ପରିସ୍ଥିତିରେ କଂଗ୍ରେସ କେବେ ଚୁପ୍ ବସିବ ନାହିଁ। ଆଉ ଦୃଢ଼ ଜବାବ ଦେବା ଆପଣ ଅପେକ୍ଷା କରନ୍ତୁ, ବିଗତ ଦିନରେ ବିଧାନସଭା ଆରମ୍ଭ ହଉ, ଦୃଢ଼ ଜବାବ ଦିଆଯିବ। ଇଏ ସବୁ ବାହାସ୍ପଟ ମୁଖ୍ୟମନ୍ତ୍ରୀ ତାଙ୍କର ନିଜର ସରକାରୀ କର୍ମଚାରୀଙ୍କର ଦୁଃଖ ଦୂର କରିପାରୁନାହାନ୍ତି। ତାଙ୍କ ସ୍ତ୍ରୀ ଆକୁଳ ନିବେଦନ କଲେ ମୋ ସ୍ୱାମୀକି ବାଡ଼େଇଛନ୍ତି ବୋଲି, ତାପରେ ବି ମୁଖ୍ୟମନ୍ତ୍ରୀ କି ଶୁଣିପାରୁ? ଇଏ ଜନସାଧାରଣଙ୍କର କୌଣସି କାମରେ ଆସିବେ ନାହିଁ। ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ସମ୍ପୂର୍ଣ୍ଣ ମିଛ। ଆପଣ ଆଗାମୀ ଦିନରେ ଅପେକ୍ଷା କରନ୍ତୁ, ଲୋକ ଆଙ୍କୁ କେଉଁଭଳି ଭାବରେ ପ୍ରତ୍ୟାଖ୍ୟାନ କରୁଛନ୍ତି ଆପଣ ଦେଖିବେ। ଆପଣ ଦେଖିବେ ବିଜେପି ସରକାର ବଦ୍ରିନାଥରେ ଏବେ ଇଲେକ୍ସନ୍ ହେଇଛି, କଂଗ୍ରେସ ସେଠି ଯିଏ ହିନ୍ଦୁତ୍ୱର କଥା କହି ଲୋକଙ୍କୁ ଭୂଆଁ ବୁଲାଉଥିଲା ସିଏ ଆଜି ଦିନକୁ ଦିନ ତଳକୁ ତଳକୁ ଯାଉଛି। ଆପଣ ଦେଖିବେ ଜଳନ୍ତା ଉଦାହରଣ ୟୁପିରେ ହେଇଛି। ସେଥିପାଇଁ ଆଗାମୀ ଦିନରେ କଂଗ୍ରେସ ସାର ଦୃଢ଼ ଜବାବ ଦେବ, ଯେକୌଣସି ସ୍ଥିତିରେ କଂଗ୍ରେସ କେବେ ଚୁପ୍ ବସିବ ନାହିଁ ଏବଂ ଦୃଢ଼ ଜବାବ ଦେବ କଂଗ୍ରେସ ଆଗାମୀ ଦିନରେ।